ଜୟ ଜଗନ୍ନାଥ ସାଙ୍ଗମାନେ, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଜି ବୁଲିଯିବା ଦ୍ୱିତୀୟ ଲିଙ୍ଗରାଜ ପ୍ରଭୁ ଶ୍ରୀ ଜଳେଶ୍ୱର ମହାଦେବଙ୍କ ମନ୍ଦିର, ଯୋଉଟାକି କଳାରାହଙ୍ଗ ଗାଁରେ ଅଛି, କିଟ୍ ଛକରୁ ମାତ୍ର 2 କିଲୋମିଟର। କୁହାଯାଏ, ଦ୍ୱାଦଶ ଶତାବ୍ଦୀରେ ଚୁଡ଼ଙ୍ଗଗଡ଼ର ରାଜା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପରମ ଭକ୍ତ ଥିଲେ, ଯିଏକି ପ୍ରତ୍ୟହ ତାଙ୍କ ବିନା ଦର୍ଶନରେ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ଥରେ ପ୍ରବଳ ଝଡ଼ି ବର୍ଷା ଯୋଗୁଁ ରାଜା ପ୍ରଭୁଙ୍କ ଦର୍ଶନ ଦୀର୍ଘ 3 ଦିନ ଧରି କରିପାରିନଥିଲେ, ଯାହାଫଳରେ ରାଜାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ରାଜ୍ୟ ବୈଦ୍ୟଙ୍କ ଶତ ଚେଷ୍ଟା ଫଳରେ ବି ରାଜା ଅନ୍ନ ଜଳ ସ୍ପର୍ଶ କରିନଥିଲେ। ସେହି ଦିନ ରାତିରେ ପ୍ରଭୁ ନିଜେ ତାଙ୍କ ସ୍ୱପ୍ନାଦେଶ ହେଲେ ଆଉ ତାଙ୍କୁ କହିଲେ କି, ମୁଁ ଏଇ ପାଖ ଗାଁ କଳାରାହାଙ୍ଗର ସେଇ ପୋଖରୀ ଭିତରେ ଅଛି, ତୁ ମୋତେ ସେଇଠି ଆସି ଦର୍ଶନ କରିପାରିବୁ। ତତ୍କ୍ଷଣାତ୍ ରାଜାଙ୍କର ନିଦ ଭଗ୍ନ ହୋଇଥିଲା ଆଉ ସେ ଉଠିଥିଲେ। ତା ପରଦିନ ସକାଳେ ରାଜା ତାଙ୍କ ସୈନ୍ୟ ସାମନ୍ତ ଧରି ଆସି ସେଠି ମନ୍ଦିର କାର୍ଯ୍ୟ ଷ୍ଟାର୍ଟ ହେଇଥିଲା, ମାନେ ମନ୍ଦିର ନିର୍ମାଣ ହେଲା। ତାପରେ ବାବା ଜଳେଶ୍ୱର ପଶ୍ଚିମାଭିମୁଖ ଶମ୍ଭୁ, ଯିଏକି ଦ୍ୱିତୀୟ ଲିଙ୍ଗରାଜ ଭାବେ ପୂଜା ପାଇଲେ। ସେବେଠୁ ଧରି ଆଜି ଯାଏଁ ଆମେ ତାଙ୍କର ପୂଜା ସେତିକି ରୀତିନୀତି ନିଷ୍ଠାରେ ପ୍ରତ୍ୟହ କରିଆସୁଛୁ। ଆମେ ସମସ୍ତେ ମିଶି ବାବାଙ୍କ ଚନ୍ଦନ ଯାତ୍ରା, ଶିବ ବିବାହ, ଦୋଳ ଯାତ୍ରା, ମହାଶିବରାତ୍ରି ଓ ବିଶ୍ୱଶାନ୍ତି ମହାଯଜ୍ଞ ଭଳି ବଡ଼ ବହୁତ ବଡ଼ ବଡ଼ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରୁଛୁ। ଏବେ ଦେଖିଲେ ତ ମନ୍ଦିର ପରିସର ଆମର କେତେ ସୁନ୍ଦର। ତେଣୁ ଆଶା କରୁଛି, ଆପଣମାନେ ଆଜି ଏ ମହାଶିବରାତ୍ରିରେ ଆସି ଏଠି ଦୀପ ଜାଳନ୍ତୁ, ଶେଷରେ ମହାଦୀପ ଉଠିବାର ଦର୍ଶନ କରନ୍ତୁ ଆଉ ପ୍ରସାଦ ସେବନ କରି ଆନନ୍ଦରେ ଘରକୁ ଫେରନ୍ତୁ। ରହିଲି, ଜୟ ବାବା ଜଳେଶ୍ୱର।